ଏଥର ନିର୍ବାଚନ ମଇଦାନରେ ସମ୍ବିତ ତ୍ରିପାଠୀଙ୍କୁ ଦେଖିବା ପାଇଁ ମିଳିବ ଦଳ ଯଦି ଟିକେଟ୍ ଦିଏ? ଦଳ ନିର୍ଣ୍ଣୟ କରିବ, ଦଳ ଯାହା ନିର୍ଣ୍ଣୟ କରିବ ତାହା ମୁଁ ସ୍ୱୀକାର କରିବି ଏବଂ ଇଚ୍ଛା ତ ନିଶ୍ଚୟ ରହିବ। ମୁଁ ତୃଣମୂଳ ସ୍ତରରେ ପ୍ରଥମେ କାମ କରିବା ପାଇଁ ଚାହୁଁଛି, କାମ ଶିଖିବା ପାଇଁ ଚାହୁଁଛି, ରାଜନୈତିକ ଅଭିଜ୍ଞତା ଆହରଣ କରିବା ପାଇଁ ଚାହୁଁଛି, ଆଉ ତାପରେ ଯଦି ଦଳ ନିର୍ଣ୍ଣୟ କରିବ କି ହଁ ସମ୍ବିତ ତ୍ରିପାଠୀ ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍, ମୁଁ ନିଶ୍ଚୟ ତାକୁ ଗ୍ରହଣ କରିବି। ନେବା ପରେ ଆପଣ କୃଷି ଆଉ କୃଷକଙ୍କ ଉପରେ ବେଶୀ ଫୋକସ୍ କରିଥିଲେ, ଏବେ ରାଜନୀତି ମଇଦାନରେ କାହାକୁ ଗୁରୁତ୍ୱ ଦେବେ ଆପଣ? ଦେଖନ୍ତୁ, ଏଇଟା ଗୋଟେ କୌଣସି ମାନେ ଏଇଟା କଣ୍ଟିନ୍ୟୁମ୍, ଏଇଟା ଗୋଟେ କଣ୍ଟିନ୍ୟୁଇଟି ଯାହା ଆମେ କରୁଛୁ ରାଜନୀତି ରାଜନୈତିକ କ୍ଷେତ୍ରରେ। ଏଇଟା ଗୋଟେ ବଡ଼ ସ୍କେଲ୍ ଦିଏ, ଗୋଟେ ବଡ଼ ଅପରଚ୍ୟୁନିଟି ଦିଏ ତୃଣମୂଳ ସ୍ତରରେ କାମ କରିବା ପାଇଁ। ଆମେ ଯେଉଁ କାମ କରୁଥିଲୁ ତାହା ଗୋଟେ ଲିମିଟେଡ୍ ଦାୟରା ଭିତରେ କାମ କରୁଥିଲୁ, ଅବିକା ରାଜନୈତିକ କ୍ଷେତ୍ର ବହୁତ ବଡ଼ ହୋଇଥିବା ଯୋଗୁଁ ମୁଁ ଭାବୁଛି କି ଆଗକୁ ଏହି ମାଧ୍ୟମ ଦ୍ୱାରା ତୃଣମୂଳ ସ୍ତରରେ ଆହୁରି ଅଧିକ କାମ କରିହେବ। ଯଦି ନିର୍ବାଚନ ଲଢ଼ନ୍ତି, ଯେମିତି କହୁଥିଲେ ଆମେ କେନ୍ଦ୍ର ସରକାରଙ୍କ ଅଧୀନରେ ଅନେକ ଓଡ଼ିଆଙ୍କୁ ଦେଖିଛୁ, ଓଡ଼ିଆତ୍ୱଙ୍କୁ ମଧ୍ୟ ଦେଖିଛୁ, ଆପଣ ଏମିତି କାହାଠୁ ପ୍ରେରଣା ପାଇଲେ ବା କ'ଣ ଏମିତି ଜିନିଷ ପାଇଲେ? ଆପଣ VRS ନେଇଗଲେ, ତାପରେ ଆସି ସିଧାସଳଖ ଯଦିଓ ନୁହେଁ କିନ୍ତୁ 2-3 ବର୍ଷ କି ଲମ୍ବା ସମୟର ଗ୍ୟାପ୍ ପରେ ଆପଣ ରାଜନୀତି ମଇଦାନକୁ ଆସୁଛନ୍ତି, କ'ଣ ଏମିତି ଫୋକସ୍ ଆପଣଙ୍କୁ ଲାଗିଲା? ଦେଖନ୍ତୁ, ପ୍ରଥମ ମୁଁ 2014 ପ୍ରଥମ ଥର ପାଇଁ ମୋଦିଜୀଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟଦକ୍ଷତା ଦେଖିବାକୁ ପାଇଥିଲି। ମୁଁ ଭାରତ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କର ସହଯୋଗୀ ଭାବରେ 5 ବର୍ଷ କାମ କଲି ଏବଂ 2 ଜଣ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ବହୁତ ପାଖରୁ ଦେଖିଛି। ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଏବଂ ଯେଉଁ ନିଷ୍ଠାର ସହିତ ସେ ଦେଶ ପାଇଁ କାମ କରିବା ପାଇଁ ଚାହୁଁଥିଲେ, ବହୁତ ଯୋଜନା ପ୍ରଣୟନ ହୋଇଥିଲା ସେହି ଟାଇମ୍ରେ। ଗୋଟେ ହେଉଛି ଉଜ୍ଜ୍ୱଳା ଯୋଜନା, ତା ଛଡ଼ା ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ପେଟ୍ରୋଲିୟମ୍ ସେକ୍ଟର କ୍ଷେତ୍ରରେ ହେଉ, ସବକେ ସାଥ ସବକେ ବିକାଶ ହେଉଛି ତା'ର ପ୍ରାଣକେନ୍ଦ୍ର ଥିଲା। ପ୍ରତି ଯୋଜନା ମୋଦିଜୀଙ୍କର ହେଉ ଏବଂ ତାଙ୍କର ଯେଉଁ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଭଳିଆ ସହଯୋଗୀ ଯେଉଁମାନେ କେନ୍ଦ୍ର ସରକାରରେ ତାଙ୍କର ମୋଦିଜୀଙ୍କ ସହଯୋଗୀ ଥିଲେ, ତାଙ୍କର ଅନବରତ ଉଦ୍ୟମ ଥିଲା କି ଭାରତ ଏବଂ ଭାରତବର୍ଷ, ଭାରତର ସାମାଜିକ ବ୍ୟବସ୍ଥା କିପରି ସୁଦୃଢ଼ ହେଉ, କିପରି ଦେଶ ଆଗକୁ ବଢ଼ୁ, ଆଉ ଆଜି ତାରି ପାଇଁ ଆଜି ଆମର ଅର୍ଥନୀତି ସମୃଦ୍ଧ ହୋଇଛି ଏବଂ ଆମେ 5ମ ବୃହତ ଅର୍ଥନୀତି ଭାବରେ ବିଶ୍ୱରେ ଉଭା ହୋଇଛୁ। ଶେଷ ପ୍ରଶ୍ନ ଆପଣଙ୍କୁ ସମ୍ବିତ ସାର୍, ଆପଣ ଓଡ଼ିଶା ରାଜନୀତିକୁ ଯଦି ଦେଖିବେ, ଆକଳନ କରିବେ, ଆପଣ ଭାରତର ବିଭିନ୍ନ ଜାଗାକୁ ବୁଲିଛନ୍ତି, ବିଭିନ୍ନ ଦେଶ ମଧ୍ୟ ଆପଣ ବୁଲିଛନ୍ତି, ସେଠିକାର ପଲିଟିକ୍ସ ଯଦି ଦେଖିବେ ଆଉ ଓଡ଼ିଶାର ପଲିଟିକ୍ସ, ଗୋଟେ କୁହାଯାଏ ଗୋଟେ ତାରତମ୍ୟ ଦେଖାଯାଏ ଓଡ଼ିଶା ପଲିଟିକ୍ସକୁ 2024 ବା ଆଗାମୀ 10 ବର୍ଷରେ ଆପଣଙ୍କ ଭଳି ନେତୃତ୍ୱ ଆସିଲେ କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରନ୍ତି? ଦେଖନ୍ତୁ, ଆମର ସୋସାଇଟି ତୃଣମୂଳ ସ୍ତରରେ ଆସ୍ପିରେସନାଲ ହେବା ଦରକାର, ଆକାଂକ୍ଷିତ ଯେଉଁଟା କହନ୍ତି ସମାଜ, ଆକାଂକ୍ଷିତ ସମାଜ, ଯୁବବର୍ଗକୁ ଆକାଂକ୍ଷିତ କରିବା, ଅନ୍ୟ ସବୁ ଶ୍ରେଣୀର ଲୋକମାନଙ୍କୁ ଆକାଂକ୍ଷିତ କରିବା ଏବଂ ତାହା ହିଁ ସବୁଠୁ ବଡ଼ ପ୍ରୟାସ ରହିବ। ଏବଂ ଆମ ସୋସାଇଟି ଯେବେ ଆସ୍ପିରେସନାଲ ହେବ, ଆମ ସୋସାଇଟିର ଅସ୍ମିତା, ଆମ ସୋସାଇଟିର ଯେଉଁ ଆଇଡ଼େଣ୍ଟିଟି ଅଛି, ଯଦି ଆମେ ତାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବା, ତେବେ ନିଶ୍ଚୟ ରାଜନୈତିକ ସ୍ତରରେ ମଧ୍ୟ ଏହାର ପରିବର୍ତ୍ତନ ଅନୁଭୂତ ହୋଇପାରିବ। ଧନ୍ୟବାଦ ସାର୍, ଆପଣ ଏତେ ସମୟ ଆଲୋଚନା କଲେ। ଆମ ସହିତ ଥିଲେ ନବ ଯେଉଁ ଭାବରେ ବା ଆସିଛନ୍ତି, ନୂଆ ଭାବରେ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟି, ସମ୍ବିତ ତ୍ରିପାଠୀ, ତିର୍ତ୍ତୋଲ ପୁଅ ଯେଉଁଭଳି ଭାବରେ କହୁଥିଲେ, କ୍ଷମା କରିବେ କଟକ ଜିଲ୍ଲାର, ଯେଉଁଭଳି ଭାବେ କହୁଥିଲେ ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ, କାହିଁକିନା ଯୁବପିଢ଼ିଠୁ ଆରମ୍ଭ କରି ସୋସାଇଟି ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛି, ତେଣୁ ଆଶା ସେମାନେ କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଆଶା କରୁଛି ଯେ 2024 ନୂଆ କିଛି ପରିବର୍ତ୍ତନ ଆସିବ ଏବଂ ଲୋକାଭିମୁଖୀ ସରକାର ମଧ୍ୟ ଗଠନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଭାଗିରଥୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।